ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମଞ୍ଜାର ଗୋଟେ ନୂଆ ରେସିପି ଆମେ ମାନେ ସେୟାର କରିବି ମୁଁ ଆପଣଙ୍କ ସହିତ। ତ ଆପଣମାନେ ଦେଖୁଥିବେ କି ଯେ ମଞ୍ଜାକୁ ମୁଁ ପୁରା ରାଉଣ୍ଡ ରାଉଣ୍ଡ ଆଉ ପତଳା ପତଳା କରି କାଟି ଦେଇଛି। ଆଉ ସେ ଭିତରୁ ଯେତେ ସବୁ ତାର ବା ସୂତା, ଯାହା ବି ଆପଣମାନେ କହୁଛନ୍ତି, ତାକୁ ସବୁ କାଢ଼ି ଦେଇକି ତାକୁ ବର୍ତ୍ତମାନ ଚୁନ ଚୁନ କରି ଆମେ କାଟି ଦେଉଛି। ତ ତାପରେ ଆପଣମାନେ କ'ଣ କରିବେ, ଦେଖୁଥିବେ କି ଯେ ସେଥିରେ ଆଉ ଜମାରୁ ବି ସୂତା ବା ତାର କିଛି ବି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ସେଥିରେ ଏବେ କ'ଣ କରିବା ନା ଆମେ ଲୁଣ, ହାଲକା ଲୁଣ ପକାଇ ଦେଇକି ତାକୁ ଆମେ 10ରୁ 15 ମିନିଟ୍ ଆମେ ଘୋଡ଼େଇକି ତାକୁ ରଖିଦେବା। ତାପରେ ଦେଖିପାରୁଥିବେ ଆପଣ, 15 ମିନିଟ୍ ପରେ ମୁଁ ତାକୁ ଚିପୁଡ଼ିଲା ବେଳେ କେତେ ସାରା ପାଣି ବାହାରୁଛି। ଆପଣମାନେ ଏମିତି ସବୁ ତାକୁ ଚିପୁଡ଼ିକି ପାଣି ବାହାର କରିଦେବେ। ସେମ୍ ସାଇଜ୍ରେ ତା'ର ପିଆଜ ଆଉ କଞ୍ଚା ଲଙ୍କା ଟିକେ, ବାକି ଲୁଣ, ହଳଦୀ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଘରୋଇ ମସଲା ୟୁଜ୍ କରିଛି ମୁଁ, ଆପଣ କେଉଁ ବି ୟୁଜ୍ କରିପାରିବେ ମସଲା। ସେଥିରେ କର୍ଣ୍ଣଫ୍ଲୋର୍ ଆଉ ବେସନ। ବେସନ ପକାଇଲା ବେଳେ ଆକ୍ଚୁଆଲି ମୋ ଭିଡ଼ିଓଟା ଅନ୍ ନଥିଲା। ତ ଯେତେବେଳେ ଆପଣ ଗୋଳେଇବେ, ମାନେ ମିକ୍ସ କରିବେ ତାକୁ, ସେତେବେଳେ ଜମାରୁ ବି ପାଣି ଦେବେନି। ସିଏ ଅଟୋମେଟିକ୍ ସେଥିରୁ ହିଁ ପାଣି ବାହାରିବ। ଆଉ ଆପଣମାନେ ଦେଖୁଥିବେ କି ଯେ ମୁଁ ସ୍ପୁନ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ହାତରେ ବି କରିପାରିବେ। ତ ମୁଁ ସ୍ପୁନ୍ ୟୁଜ୍ କରେ, କାହିଁକିନା ମୋ ହାତ ବହୁତ ଜୋରେ ପୋଡ଼େ, ସେଥିପାଇଁ ମୁଁ ସ୍ପୁନ୍ ୟୁଜ୍ କରିଦେଇଛି। ଆପଣମାନେ ଦେଖୁଥିବେ କି ଯେ ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ସେ ଓଲଟେଇଲା ବେଳେ ତାକୁ ଜଷ୍ଟ ଟିକେ ଟିକେ ଦାବି ଦେବେ, ତ ସେ ସେକେଣ୍ଡଟା ଯାହା ବି ଟିକେ କଞ୍ଚାଳିଆ ଥିବ, ସେ ମିଶିକି ସାଇଜ୍ ହେଇଯିବ। ତ ଏବେ ଆମର ପୁରା ମଞ୍ଜା ବରା ରେଡ଼ି।